ନମସ୍କାର ଜୟ ଜଗନ୍ନାଥ ଆଜିର ରେସିପି ଷ୍ଟାର୍ଟ କରିବା ପିଆଜ ସଣ୍ଡାରେ ଚିକେନ୍ ବିମ୍ କରି ହଳଦୀ ତେଲରେ ଏବେ ଚିକେନ୍ ମ୍ୟାରିନେଟ୍ ହେଇଛି ଆଉ ଅଦା ରସୁଣ ଲଙ୍କା ପେଷ୍ଟ ହେବ ଆଉ ପିଆଜ ସଣ୍ଡା ବି ଅବିକା ପେଷ୍ଟ ହେବ ଚାଲ ଷ୍ଟାର୍ଟ କରିବା ତେଲ 2 ଚାମଚ ପକେଇବା ସୋରିଷ ତେଲ ଲଙ୍କା ପଡ଼ିଗଲା ଜିରା ପେଷ୍ଟ ସଣ୍ଡା ପେଷ୍ଟ ପଡ଼ିଲା ଏବେ ସଣ୍ଡା କଷା ହେଉଛି 2 ମିନିଟ୍ ଖଣ୍ଡେ ଏଇଟା କଷେଇବା ଏବେ ଆମେ ଅଦା ରସୁଣ ପକେଇବା ଏବେ ଟିକେ ଚିକେନ୍ ମସଲା ପକେଇବା ଟିକେ ଜିରା ପାଉଡ଼ର ଧନିଆ ପାଉଡ଼ର 1 ଚାମଚ ଆଉ ଟିକେ ହଳଦୀ ଗୁଣ୍ଡ ପକେଇଦେବା ଟିକେ ପାଣି ଦେବା ଗରମ ପାଣି ଗରମ ପାଣି ଲଙ୍କା ଗୁଣ୍ଡ 1 ଚାମଚ ମସଲା ଏଇଠି ମସଲା କଷା ହେବ 5-7 ମିନିଟ୍ ଏବେ ଚିକେନ୍ ପକେଇବା ଏବେ ଆମେ ଚିକେନ୍ କଷା ହେଇଗଲା ଏବେ ମସଲା ଏବେ ଚିକେନ୍ ପକେଇବୁ ଚିକେନ୍ ଲେଗ୍ ପିସ୍ ବଡ଼ ବଡ଼ ସାଇଜ୍ ହେଇଛି ହେଇଛି ଦୁଇ ଚାମଚ ପକେଇବା ଆଉ ଅଧା ଚାମଚ ପକେଇବା ସ୍ୱାଦ ଅନୁସାରେ ଏବେ ଲୁଣ ପଡ଼ିଲା 2 ଚାମଚ କଷା ବେଳେ ଟିକେ ଘୋଡ଼େଇ ଦେବା କିଛି ସମୟ ଏବେ ଆମେ ଦେଖିବା ଖୋଲିକି କ'ଣ ହେଇଛି ଆଉ ଟିକେ ଘାଣ୍ଟିବାକୁ ପଡ଼ିବ ଟିକେ ଟିକେ ମଝିରେ ମଝିରେ ଘାଣ୍ଟିବାକୁ ପଡ଼ୁଥିବ ନା ଟିକେ ଦେଖିବା ଦୁଇ ଥର ଟିକେ ଟିକେ କଷିବା କଷିବା ଆଜ୍ଞା ପିସ୍ ଦେଖିଲା ପିସ୍ ଦେଖନ୍ତୁ କେଡ଼େ କେଡ଼େ ପିସ୍ ଚିହ୍ନିଗଲା ଏବେ ଆମେ ବିମ୍ ପକେଇବା ବିମ୍ ପକେଇ ଟିକେ କଷିଦେବା ବିମ୍ ପକାଇଲେ ଭଲ ଟିକେ କଷା ହେଇଯିବ ଏବେ ଆମେ ଟମାଟର ପକେଇବା 2ଟା ଟମାଟର ଟମାଟର ପକେଇ ଭଲ କି ଟିକେ କଷିଦେବ ଏବେ ଆମେ ଟିକେ ଘୋଡ଼ଣି ଦେଇଦେବା 2 ମିନିଟ୍ ପାଇଁ ଏବେ ଆମେ କାଢ଼ିବା ଦେଖିବା ଟିକେ କ'ଣ ହେଇଛି ତାପରେ ପାଣି ଦେବା ଦେଖନ୍ତୁ ଏବେ ଚିକେନ୍ କଷିଗଲାଣି ମାଂସ ହାଡ଼ ଦେହରୁ ଟିକେ ଟିକେ ଛାଡ଼ିଗଲାଣି ଦେଖନ୍ତୁ ଲେଗ୍ ପିସ୍ରେ ହାଡ଼ ଦେହରୁ ମାଂସ ଛାଡ଼ିଲାଣି ଏବେ ଆମେ ପାଣି ଦେବା ଗରମ ପାଣି ଆମେ ଆମେ ଗରମ ପାଣି ଦେବା ଗରମ ପାଣି 2 ଗ୍ଲାସ୍ ଭଳିଆ ପଡ଼ିବ ଦେବା ଟିକେ ଏବେ କିଛି ଗ୍ରୀନ୍ ମଟର ପକେଇଦେବା
ପକେଇକିରି ଟିକିଏ ଘଟିଦେବା। ଏବେ ଟିକିଏ ଘୋଡ଼ଣି ଦେଇଦେବା। ଦେଖନ୍ତୁ ଚିକେନ୍ ହେଇଗଲାଣି ହେଇଗଲାଣି। ଆମେ ଗୋଟେ ଗରମ ମସଲା ପ୍ୟାକେଟ୍ ପକେଇଦେବା, ଏଇ ଗରମ ଡାଳଚିନି, ଗୁଜୁରାତି ମସଲା ଗୁଣ୍ଡ ହେଇଗଲାଣି। ଗୋଳେଇକି ଧନିଆ ପତ୍ର ଟିକେ ପକେଇଦେବା, ହେଇଗଲାଣି ଲେଗ୍ ପିସ୍। ଦେଖ ଲେଗ୍ ପିସ୍ ଏବେ ଆମେ ଧନିଆ ପତ୍ର ପକେଇବା। ସନ୍ଧ୍ୟାରେ ଚିକେନ୍ ବିମ୍ କରି ଅବିକା ରେଡି ହେଇଯାଇଛି, ଚାଲନ୍ତୁ ଆମେ ଖାଇବା। ଏବେ ପିଆଜ ଥଣ୍ଡାରେ ଚିକେନ୍ ବିମ୍ କରି ଅବିକା ରେଡି ହେଇଯାଇଛି, ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ ଚିକେନ୍ ପୁରା ସିଝିଯାଇଛି, ଦେଖନ୍ତୁ ପୁରା ସିଝିଯାଇଛି। ଭାତ ସହିତ କିମ୍ବା ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ମୁଁ ବି ଖାଉଛି, ଦେଖନ୍ତୁ ଚିକେନ୍ ପୁରା ସିଝିଯାଇଛି, ଦେଖନ୍ତୁ। ଆପଣମାନେ ବି ଘରେ ଟ୍ରାଏ କରିବେ, ରାତିରେ ବି ରୁଟି ସହିତ ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କୁ ବି ପଠେଇବେ, ଆପଣଙ୍କ ଘରେ ଫ୍ୟାମିଲି ବି ଯେଉଁମାନେ ଅଛନ୍ତି ତାଙ୍କୁ ବି ପଠେଇବେ, କରିବେ। ଏମିତି କରି ଖାଇବେ, ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ, ରହିଲି।